ବିଜେପି ବିକ୍ଷୋଭ ବେଳେ ବାରିପଦାରେ ପୋଲିସ ଓ କର୍ମୀ ମୁହାଁମୁହିଁ, ପୋଲିସ ଉପରକୁ ଅଣ୍ଡାମାଡ଼, ଘଟଣାସ୍ଥଳରେ ଉତ୍ତେଜନା ଏବଂ କିଛି ବିଜେପି କର୍ମୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଜି ବାରିପଦାରେ ବିଜେପି ପକ୍ଷରୁ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଦାବି କରି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି କରି ଏସ୍ପି ଅଫିସ୍ ଗିରଫ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମ ଥର ପାଇଁ ଆଜି ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟରେ ଶହ ଶହ ପୋଲିସ ଛାଉଣି କରାଯାଇଥିବାର ଦେଖିବାକୁ ମିଳିଥିଲା। ବିଜେପିର ଶହ ଶହ କର୍ମୀ ଆଜି ବିରାଟ ଶୋଭାଯାତ୍ରାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ପୋଲିସ 100 ମିଟର ଦୂରରେ ବ୍ୟାରିକେଡ୍ କରି ପ୍ରତିରୋଧ କରିଥିଲା, ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବାରିପଦା, ସାରସକଣା, ଉଦୁଳା, ବଡ଼ସାହି ବିଧାୟକ ଏବଂ ବିଜେପିର ବରିଷ୍ଠ ନେତାମାନେ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେବାକୁ ଜିଦ୍ ଧରିଥିବା ବେଳେ ଉପସ୍ଥିତ ପୋଲିସମାନେ ଛାଡ଼ିନଥିଲେ। ଉପସ୍ଥିତ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିବା ବେଳେ ପୋଲିସ ଉପରକୁ ଅଣ୍ଡାମାଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଅଣ୍ଡାମାଡ଼କୁ ବିଜେପି ପକ୍ଷରୁ ପ୍ରତ୍ୟାହାର କରାଯାଇଥିବା ବେଳେ ବିଜେପି ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବାକୁ ଚାହୁଁଥିବା ବେଳେ ପୋଲିସ ଜାଣିଶୁଣି ବିଜେପି କର୍ମୀଙ୍କୁ ବିଶୃଙ୍ଖଳିତ କରିବାର କହିଛନ୍ତି ଉପସ୍ଥିତ ବିଜେପି ନେତାମାନେ। ବଳରାମ ସାହୁ, ଯୁବ ମୋର୍ଚ୍ଚାର ସଭାପତି। ଆଜ୍ଞା, ଯେଭଳି ଦେଖନ୍ତୁ ଭଉଣୀ ମମିତା ମେହେରକୁ ନ୍ୟାୟ ପାଇଁ ଆମେ ଯୁବ ମୋର୍ଚ୍ଚା ତରଫରୁ ଗୋଟେ ମାସ ହେଲାଣି ପ୍ରତିବାଦ କରୁଛୁ। ସେହିଭଳି ଭାବରେ ଆମେ ମୟୂରଭଞ୍ଜ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରୁଥିଲୁ। ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଏଠି ଆମେ ଯେତେବେଳେ ଏସ୍ପି ଅଫିସ ଆସିଥିଲୁ, ପୋଲିସ ବାହିନୀ ଆମକୁ ଆକ୍ରମଣ କରୁଛନ୍ତି। ଆକ୍ରମଣ ଶିକାର ଆମେ ହେଇଛୁ। ପୋଲିସ ବାହିନୀ ମୟୂରଭଞ୍ଜ ପୋଲିସ ମରଣତଳ ଆକ୍ରମଣ କରୁଛନ୍ତି। ଆମେ ବ୍ୟାରିକେଡ୍ ଭାଙ୍ଗିକି ପଶାଇବା ପାଇଁ ଚେଷ୍ଟା କରୁଥିଲୁ, ଆମକୁ ଲାଠିରେ ଆମକୁ ଆକ୍ରମଣ କରୁଛନ୍ତି। ଏଠି ଆଘାତ ହେଇଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ ଯେଭଳି ଭାବରେ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀ ହତ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ଶିଶୁ ହତ୍ୟା ବଢ଼ି ବଢ଼ି ଚାଲିଛି, ଆଜି ବହୁତ ମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ବହୁତ ଦାଗୀ ମନ୍ତ୍ରୀ ଅଛନ୍ତି। ସିଧାସଳଖ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅପରାଧର ସଂଶ୍ଳିଷ୍ଟ ଥାଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଉନି। ପ୍ରତାପ ଜେନା ପାଖରୁ ଆରମ୍ଭ କରିକି ଆମ ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ପର୍ଯ୍ୟନ୍ତ ଯେପରି ଭାବରେ ମମିତା ମେହେରଙ୍କ କେସ୍ରେ ସିଧା ପ୍ରତ୍ୟକ୍ଷ ସେ ଜଡ଼ିତ ଥାଇକି ମଧ୍ୟ ଏତେ ବଡ଼ ଅପରାଧ ସଂଗଠିତ ହେଲା। ସାରା ଭାରତବର୍ଷରେ କେତିକି ବଡ଼ ବଡ଼ ଅପରାଧ ସଂଗଠିତ ହେଇଛି, ସେ ତୁଳନାରେ ମମିତା ମେହେରଙ୍କର ଘଟଣା ହେଲା ଯେଭଳି ଭାବରେ ତା ଧର୍ଷଣ କରିକି ନୃଶଂସ ଭାବରେ ହତ୍ୟା କରାଗଲା। ଏତେ ବଡ଼ ଘଟଣା, ଏତେ ବଡ଼ କାଣ୍ଡ ଘଟିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କୌଣସି ପଦକ୍ଷେପ ନେଲେ ନାହିଁ, ତାଙ୍କୁ କୌଣସି ପଦକ୍ଷେପ ନେଲେନି, ନା ତାଙ୍କୁ ତଦନ୍ତ ପରିଷଦ ମୁକ୍ତ କରାଗଲା, ନା ତାଙ୍କୁ ମାନେ ମନ୍ତ୍ରିମଣ୍ଡଳ ବରଖାସ୍ତ କରାଗଲା, ନା ତାଙ୍କ ବିରୁଦ୍ଧରେ କୌଣସି କେସ୍ ଦରଜ କରାଗଲା। ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ତଥା ଭାରତୀୟ ଯୁବ ମୋର୍ଚ୍ଚା ଆଜି ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସେ କରୁଛି। ଆମେ ଚାହୁଁ ମମିତା ମେହେରଙ୍କୁ ନ୍ୟାୟ ମିଳୁ ଏବଂ ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀ ନିର୍ଯାତନା, ଶିଶୁ ହତ୍ୟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଯେଉଁ ଅରାଜକ ଶାସନ ଚାଲିଛି, ଭ୍ରଷ୍ଟାଚାର ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ସମର୍ଥନ କରୁଛି। କେତେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ଏ ଯୁବ ମୋର୍ଚ୍ଚାର ବନ୍ଧୁମାନେ ଲଢ଼େଇ କରିବେ ଏବଂ ଆମେ ଚାହୁଁଛୁ ଦେଖନ୍ତୁ ଆମ ଯେଉଁ କର୍ମୀମାନଙ୍କୁ ଯେଉଁ ମାଡ଼ ହୋଇଥିଲା ଏଇଟା ହେଉଛି ବିଜୁ ଜନତା ଦଳ ବର୍ତ୍ତମାନ ଗୁଣ୍ଡା ଶାସନ ଚଲେଇଛି। ସାରା ଦେଶରେ ବିଦ୍ରୋହ ନିଆଁ ଦେଖାଦେଲାଣି। ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଆଜି ବିଦ୍ରୋହ କଲେଣି, ସ୍ରୋତନ କଲେଣି। ଏମାନେ ଦେଖୁଛନ୍ତି ଯେତେବେଳେ ଅନ୍ୟାୟ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଏତେ ସେମାନେ ଆଜି ଅନ୍ଧ ହୋଇଛନ୍ତି, କ୍ଷମତାନ୍ଧ ହୋଇଛନ୍ତି, ଯାହାଫଳରେ କି ଆମ ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ହାତ ଉଠାଇବା ପାଇଁ ପଛଉନାହାନ୍ତି ଏବଂ ଗୁଣ୍ଡା ସେମାନେ ଭାବୁଛନ୍ତି ସେ ଗୁଣ୍ଡାଗାଦ କରିକି ଦମନଲେଳା କରିକି ଶାସନ ସେମାନେ ପୁରୀ କରିଚାଲିବେ। କିନ୍ତୁ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ଆଉ ସେଥିରେ ଏ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ଥିବାର ଆଜି ଗଣମାଧ୍ୟମ ଲୋକମାନଙ୍କ ଭିତରେ ଜୋର ଚର୍ଚ୍ଚା ଅଛି ଏବଂ ତାହା ଆଜି ବହୁତ ଅଂଶରେ ଜଣାପଡ଼ିଲାଣି। କିନ୍ତୁ ସିଏ ସମ୍ପୃକ୍ତି ଥିବା ସ୍ଥଳେ ଯେତେବେଳେ ସିଏ ନିଜେ ଜଣେ ଏ ଗୃହ ବିଭାଗର ମନ୍ତ୍ରୀ, କେବେ ବି ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହୋଇପାରିବ କି? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର
दाबी करूछु जे तांको तुरंत बरखास्त करा जाऊ किंतु दुखर कथा आज पर्यंत तांको बरखास्त करू नांती आरे मुख्यमंत्री तांको निजे धरिकी विभिन्न सभा समिति रे जाउछंती तेणु यह ओडावासी एक लज्जा और दुखद कथा जो गोटे गोटे घटना आज बबिना मबिना छबिना पाखु आरंभ करी परी पर्यंत जो एवं डबल मर्डर में संपुक्त थी ये मंत्री माने आज मुख्यमंत्री के सागर बुलूं आज मुख्यमंत्री संपूर्ण भाव में धृतराष्ट्र साजी जाती तेणु भारतीय जनता पार्टी आज एसपी ऑफिस घेराव करुच्ची तुरंत बरखास्त न कराए इन्वेस्टिगेशन भितर को अणाए सीबीआई तदंत न कराए तो भारतीय जनता पार्टी आगामी दिन में आहरी लड़ाई को तीव्रतर कर। रिपोर्ट सकल खबर।